ଆମ ଓଡ଼ିଶାର ଅତି ଫେମସ୍ ଏ ଗୁଗୁନି ତରକାରୀ। ସେ ରୁଟି ପରଟା ସହିତ ହେଉ ଏବଂ ପୁରୀ ଭାତ ଉପମା ସହିତ ହେଉ, ବରା, ଇଟଲି, ଚକୁଳି ପିଠା ସହିତ ଖାଇବାକୁ ଏ ଗରମା ଗରମ ଗୁଗୁନି ତରକାରୀ କାହାକୁ ବା ପସନ୍ଦ ନଥାଏ? ଆପଣ ତ ବହୁତ ପ୍ରକାରର ମଟର ତରକାରୀ ବା ଗୁଗୁନି ତରକାରୀ ତିଆରି କରିଥିବେ। ଆଜି କିନ୍ତୁ ମୋ ଷ୍ଟାଇଲରେ ଥରେ ଗୁଗୁନି ତରକାରୀ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ଏକଦମ ଡିଫରେଣ୍ଟ ବନିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୁଗୁନି ତରକାରୀ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକତା ଅଛି। ମୁଁ ଏଠି 1 କପ୍ ମଟରକୁ 4ରୁ 5 ଘଣ୍ଟା ପୂର୍ବରୁ ଭିଜେଇକି ରଖି ନେଇଛି। ଏବେ ଏଠି କିଛି ନେଇଛି ଆଳୁ। ଏଠି ଏବେ ନେଇଛି କିଛି ବେସିକ୍ ମସଲା। ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଅଦା ଆଉ ରସୁଣର ପେଷ୍ଟକୁ ମୁଁ ନେଇଯାଇଛି। ଆପଣ ଚାହିଁଲେ କୁଟିକି ବି ନେଇପାରିବେ। ଦୁଇଟା ଟମାଟୋକୁ ଏଠି ଛୋଟ ଛୋଟ କରି କାଟି ନେଇଛି। ଏବେ ଏଠି ନେଇଯାଇଛି କିଛି ଚିନି। ଏବେ ଏଠି କିଛି ଗୋଟା ଜିରା, ତେଜପତ୍ର, ଡାଲଚିନିକୁ ନେଇଯିବା। ତା ସହିତ ନେବା କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ବ୍ୟବହାର କରିବା ପାଇଁ ମୁଁ ନେଇଯାଇଛି ଏଠି କିଛି ତେଲ। ମୁଁ ଏଠି ଅଲିଭ ଅଏଲ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ଅନ୍ୟ କୌଣସି ତେଲ ବି ବ୍ୟବହାର କରିପାରିବେ। ଏବେ ଆମେ ମଟର ଚଣାକୁ ସିଝେଇ ନେବା। ପ୍ରଥମେ ନେବା ଗୋଟେ ପ୍ରେସର କୁକର। ମଟର ଚଣାକୁ ଧୋଇ କରି ଏବେ ସେଥିରେ ଦେଇଦେବା। ମୁଁ ଏବେ ଏଠି ନେଇଯାଇଛି ଦୁଇଟି ଆଳୁ। ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ଆଳୁ ପଡ଼ିବା ଦ୍ୱାରା ତରକାରୀ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏବେ ଦେଇଦେବା ସେଥିରେ କିଛି ପାଣି। ମଟର ବୁଡ଼ିବା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେବା। ମୁଁ ଏଠି ନେଇଯାଇଛି 1 ଗ୍ଲାସ୍ ପାଣି। ଆପଣଙ୍କୁ ପାଣି ଯେତିକି ଦରକାର, ଆପଣ ସେତିକି ନେବେ। ଏବେ ଗୋଟେ ଛୋଟ ଚାମଚ ଲୁଣକୁ ଦେଇ ଲିଡ୍କୁ ବନ୍ଦ କରିନେବା। ପ୍ରେସରକୁ ଏବେ ଗ୍ୟାସ୍ ଉପରେ ରଖି ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିଛି କିଛି ମଟର ଅଧିକ ସମୟରେ ସିଝିଥାଏ ତ ଆଉ କିଛି ମଟର କମ୍ ସମୟରେ ସିଝିଥାଏ। ସେଇଟା ଆପଣ ଧ୍ୟାନରେ ରଖି ସିଝାଇବେ। ମଟର ସିଝିବା ଭିତରେ ଆମେ ଏବେ ମସଲାକୁ ବନେଇ ନେବା। ପୂର୍ବରୁ କଡ଼ାଇକୁ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ଏବେ ସେଥିରେ ଦେବା କିଛି ତେଲ। ମୁଁ ଏଠି ଅଲିଭ ଅଏଲ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ରିଫାଇଣ୍ଡ ଅଏଲ୍ର ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଚିନିକୁ ନେଇଯାଇଛି। ତା ଦ୍ୱାରା ଭଲ କଲର୍ ଆସିବ। ଚିନି ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ ଦେବା ଗୋଟେ ଛୋଟ ଚାମଚ ଜିରା, ଗୋଟେରୁ ଦୁଇଟା ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ରକୁ ଦେଇ ଜିରାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ସେଥିରେ ଦେଇଦେବା ପୂର୍ବରୁ କାଟି ରଖିଥିବା ପିଆଜକୁ। ପିଆଜ ଆଉ ଚିନିକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଦେଇଦେବା 8ରୁ 10ଟି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଚେଷ୍ଟା କରିବେ ଦେବା ପାଇଁ। ପିଆଜ, ଭୃସଙ୍ଗ ପତ୍ରକୁ କିଛି ସମୟ ଭାଜିଲା ପରେ ଏବେ ସେଥିରେ ଦେବା 1 ଚାମଚ କାଶ୍ମୀର ମିର୍ଚି। କାଶ୍ମୀର ମିର୍ଚି ଦେବା ଦ୍ୱାରା ଭଲ କଲର୍ ଆସିବ। ଏବେ ସେଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ମୁଁ ଏଇଠି ବଡ଼ 3 ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି। ଆପଣ ଏଠି ମସଲାକୁ କମ୍ ବେଶୀ କରିପାରିବେ। ମସଲାକୁ ଭଲରେ ଭାଜି ନେବା, ଯେ ପର୍ଯ୍ୟନ୍ତ ତାର ର ସ୍ମେଲ୍ ନ ଯାଇଛି। ମସଲା ଏବେ ଭଲରେ ଭାଜି ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଟମାଟୋକୁ କମ୍ ବେଶୀ କରିପାରିବେ। ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି କିଛି ଲୁଣର ବ୍ୟବହାର କରି ନେଉଛି। ମୁଁ ଏଠି 1 ଚାମଚ ଲୁଣ ଦେଇ ଦେଉଛି। ଧ୍ୟାନ ରଖିବେ, ମଟରରେ ବି ଆମେ ପୂର୍ବରୁ ଲୁଣ ଦେଇ ରଖିଥିଲେ। ଟମାଟୋ ଏବେ 50% ସିଝିଗଲାଣି। ଏବେ ସେଥିରେ ଆଡ଼୍ କରିବା କିଛି ବେସିକ୍ ମସଲା, ଯେମିତିକି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା ଦେଇଦେବା। ଏବେ ସେଥିରେ 2ରୁ 3 ଚାମଚ ପାଣି ନେଇ ସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରେସରର ଲିଡ୍ ଖୋଲିକି ଏବେ ଦେଖିନେବା। ଦେଖନ୍ତୁ, ବହୁତ ଭଲସେ ଆମର ମଟର ଆଉ ଆଳୁ ସିଝି ଯାଇଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ବହୁତ ଭଲରେ ଆରାମସେ ପଳେଇ ଆସୁଛି। ମଟର ବି ପୁରା ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ସିଝି ଯାଇଛି। ଆମକୁ ଏହିପରି ହିଁ ମଟର ଦରକାର। ମସଲାରୁ ଏବେ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ସେଥିରେ ସିଝା ଆଳୁ ଆଉ ମଟରକୁ ଦେଇଦେବା। ମୁଁ ପ୍ରଥମେ ସିଝା ଆଳୁକୁ ଦେଇଦେଇଛି ଛୋଟ ଛୋଟ କରି କାଟିକି। ଏବେ ଆଳୁକୁ ମସଲା ସହିତ ଟିକେ ମିକ୍ସ କଲା ପରେ ସେଥିରେ ସିଝା ମଟରକୁ ଦେଇକି ମିକ୍ସ କରିବା। ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ମଟରକୁ ଭଲସେ କଷି ନେବା। ଆପଣ ଚାହିଁଲେ ଏମିତି କଷା ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। କିନ୍ତୁ ମୋତେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିବି। ମୁଁ ଏଠି ଗରମ ପାଣିର ବ୍ୟବହାର କରିଛି। ଆପଣ ଚାହିଁଲେ ବି ଥଣ୍ଡା ପାଣିର ବ୍ୟବହାର କରିପାରିବେ। ଗରମ ପାଣି ବ୍ୟବହାର କରିବା ଦ୍ୱାରା ତରକାରୀ ବହୁତ ଜଲ୍ଦି ବନିଯାଇଥାଏ। ଏବେ ତାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ି ନେବା। ଶେଷରେ କିଛି ଧନିଆ ପତ୍ର ଦେଇ ରେଡ଼ି କରିଦେବା ଗୁଗୁନି ତରକାରୀ। ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏମିତି ହିଁ କିଛି ଚଟପଟା ରେସିପି ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।